ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। 7000ରୁ ଉର୍ଦ୍ଧ ଚାଷୀଙ୍କ ଟୋକନ ରଦ୍ଦ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଧାନ ବିକ୍ରିକୁ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରେ ମୋଟ 39000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 32000 ଚାଷୀଙ୍କ ଧାନ ଉଠିଛି। ବାକି 7000 ଚାଷୀଙ୍କ ଧାନ ଉଠି ନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଧାନ ସରକାରଙ୍କର ଅପରଗତା ଯୋଗୁରୁ ଆମେ ଆଜି ଟୋକନ ହରେଇ ବସିଲୁ ଏବଂ ଧାନ ବିକ୍ରି କରିପାରିଲୁ। କେତେ ଚାଷୀ ଏମିତି କେତେ ଧାନ ରାଶି ତ ପ୍ରାୟ 400-500 ରେଜିଷ୍ଟ୍ରେସନ କରିଥିଲେ, ଏବେ 70 ଏଠି ଏବେ 24-22 ଭିତରେ ଚାଷୀଙ୍କର ଟୋକନ ଲାସ୍ ହେଇଯାଇଛି। 700 କ୍ୱିଣ୍ଟାଲ ଏବେ ହବ। ସରକାର ଯେତେବେଳେ କହିଲେ 18 ତାରିଖ ଦିନ ମନ୍ତ୍ରୀ ଗୃହରେ ବିବୃତି ଦେଲେ ଯେ ସବୁ ଧାନ ଉଠିବ, ଆମେ ନିୟମରେ ବସିଗଲୁ। ଆଚ୍ଛା, ଆମେ ଦେଖିଲା ବେଳକୁ 19 ବେଳକୁ କହିଲେଣି ଯେ 20 ତାରିଖ ଧାନ ଉଠାଉନ୍ତୁ, ତମ ଟୋକନ ଲାସ୍ ହେଇଛି। ଏଇଆ ଆମେ କେମିତି ଚାଷ ଧାନ ବିକ୍ରି କରିପାରିବୁ ସେଇ କଥା ଆମେ ସେ ଆଜି ବସିଥିଲୁ ଯେ CSO ଆସନ୍ତୁ, ଜିଲ୍ଲା ଯୋଗାଣ ଅଧିକାରୀ କିମ୍ବା ତାଙ୍କ ଅଫିସର କିଏ ସେ ପର୍ଯ୍ୟନ୍ତ ଆସିଲେ ନାହିଁ। ଟୋକନ ପାଇବା ବାଦ 5 ଥର ବି ତା ପୂର୍ବରୁ ସେକ୍ରେଟେରୀ ଦେଖା କରୁଛୁ ନା, ତୁମର 16 ତାରିଖରେ ଅଛି, 16 ତାରିଖରେ ତୁମେ ଧାନ ଦେବ। 13ରେ ବି ଆସିଛି, 13-2ରେ ବି ଆସିଥିଲି, 16-2ରେ ବି କହିଲେ, 16-2 ବାଦ ଠାରୁ ଫେରେ ପଛରେ କହନ୍ତେ ତୁମର ଟୋକନ ଲାପ୍ସ କରିଯାଇଛି 24 ଜଣଙ୍କ। ମୁଁ କିଛି କରିପାରିବିନି, ତୁମେ ଉପର ଅଫିସର ବା ଉପରସ୍ଥ କର୍ମଚାରୀଙ୍କୁ ଜଣାଅ। ତେଣୁ ମୋର 16 ତାରିଖର ଟୋକନ ଥିଲା, 16 ତାରିଖ ଟୋକନ ବର୍ତ୍ତମାନ ଯାଇକିରି ବାଜ୍ୟାପ୍ତି ହେଇଯାଇଛି ବୋଲିକି କହୁଛନ୍ତି। ମଣ୍ଡିରୁ ଧାନ ଉଠୁନଥିବା ବେଳେ ସରିଯାଉଛି ଟୋକନ ଅବଧି। ଧାନ କିଣା ନେଇ ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରିଛନ୍ତି ଚାଷୀ। ଅନ୍ୟପଟେ ସରକାରୀ ଟାର୍ଗେଟ ଅନୁସାରେ ଧାନ କିଣାଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସେହିପରି ଟୋକନ ରଦ୍ଦ ହୋଇଥିବା ଚାଷୀଙ୍କ ଧାନ କିଣିବା ପାଇଁ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇଛୁ ତାଙ୍କର ଅଭିଯୋଗ ବଢ଼େଇବା ପାଇଁ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନାହିଁ। ନିଶ୍ଚୟ ତାଙ୍କ ସରକାରଙ୍କର ନିଷ୍ପତ୍ତି ଆସିଲେ ତାଙ୍କର ଧାନ ଆମେ ଉଠେଇବୁ। ଦେଖନ୍ତୁ, ଆମର ଟୋଟାଲ ଟାର୍ଗେଟ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଦେଇଛନ୍ତି 15,44,000 ଦେଇଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସୁଦ୍ଧା ଆମେ 13,70,000 କୁଇଣ୍ଟାଲ ଧାନ 32,000 ଫାର୍ମର୍ସ କିଣିସାରିଛୁ। କେବେ ଦୂର ହେବ ଚାଷୀଙ୍କ ଦୁଃଖ, କେବେ ଉଠିବ ମଣ୍ଡିରୁ ଧାନ? ଦିନରାତି ପରିଶ୍ରମ କରି ସୁନାର ଫସଲ ଫଳାଉଥିବା ଚାଷୀକୁ ମିଳୁନି ମୂଲ। ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।